Welcome to Shri Ganesh Technical Solution. Shri Ganesh technical ସଲ୍ୟୁସନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ଯେ ଆମ ଫୋନ୍ କିଏ ଟ୍ରାକ୍ କରିଛି କି ନାହିଁ। ତାହା ଜାଣିବା ପାଇଁ ଆମେ ପ୍ରଥମେ କ'ଣ କରିବା? ଆମ ମୋବାଇଲର ସେଟିଂ ଆପ୍କୁ ଯିବା। ତେବେ ସେଟିଂକୁ ଓପନ୍ କଲା ପରେ ତଳକୁ ତଳ, ତଳକୁ ତଳ ସ୍କ୍ରଲ୍ କରିବା। ଗୁଗୁଲ୍ ସର୍ଭିସେସ୍ ଆଣ୍ଡ ପ୍ରିଫରେନ୍ସ, ତା ଉପରେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କଲା ପରେ କିଛି ସମୟ ପରେ ଆମେ ଦେଖିବା ଯେ ଆମର ଗୁଗୁଲ୍ ଆକାଉଣ୍ଟଟି ଶୋ କରିବ। ତାପରେ ଅଲ୍ ସର୍ଭିସେସ୍, ଅଲ୍ ସର୍ଭିସେସ୍କୁ ଯାଇକି ତଳକୁ ସ୍କ୍ରଲ୍ କଲେ କିଛି ସମୟ ପରେ ଆପଣମାନେ ଅନନୋନ୍ ଟ୍ରାକର୍ ଆଲର୍ଟ, ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ ହେଲା ପରେ ଆଲାଓ ଆଲର୍ଟ କିମ୍ବା ସ୍କାନ୍ now, scan ନାଉକୁ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କ ଫୋନ୍କୁ କିଏ ସ୍କାନ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଠି ଶୋ କରିବ। ଦେନ୍ ଆପଣ ସ୍କାନ୍ ନାଉକୁ ମାରିବେ। କିଛି ସମୟ ୱେଟ୍ କରିବେ। ସ୍କାନିଂ ଚାଲୁଛି। ଦେଖନ୍ତୁ, "No tracker detected." That means ଆପଣଙ୍କ ଫୋନ୍ ଏବେ ପର୍ଯ୍ୟନ୍ତ ଟ୍ରାକ୍ ହୋଇନାହିଁ। ଆଉ ଯଦି କେବେ ଟ୍ରାକ୍ ହୁଏ, ଦେନ୍ ଆଲାଉ ଆଲର୍ଟକୁ ମାରିଦେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଫୋନ୍ କିଏ ଗୋଟେ ଟ୍ରାକ୍ କରୁଛି। ତେଣୁ ଏଇ ସେଟିଂକୁ ଯାଇକି ଆପଣଙ୍କର ଟ୍ରାକ୍ ଯଦି ହେଉଥିବ, ଅଫ୍ କରିପାରିବେ। ଆଉ ଯଦି ଆଗକୁ ଟ୍ରାକ୍ ହୁଏ, ତାହେଲେ ଆପଣ କିଭଳି ଭାବରେ ଆଲର୍ଟ ବଟନ୍ଟିକୁ ମାରିଲେ ଆପଣଙ୍କୁ ଜଣାପଡ଼ିବ, ସେଇ ବିଷୟରେ ଜାଣିବେ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।